ଆଜ୍ଞା ଯଦି ଆପଣମାନଙ୍କ ଘରେ କେବେ କିଏ ଗଭର୍ଣ୍ଣମେଣ୍ଟ ଚାକିରି ପାଏ ତ ଆପଣମାନେ ଭାବିବେ ବା ମୋ ଜୀବନ ସାର୍ଥକ ହେଇଗଲା, ମୋର ଛୁଆ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଆଉ ଯୋଉ ଶ୍ୱଶୁର ଘରେ ତାର ଯୋଇଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ ତା ମାଇଗଣା ପୁରା ଚଉଡ଼ା, ଆଉ ତାଙ୍କେ ଭାବୁଥିବେ ମୋର ଅଣ୍ଡ୍ରା ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମୋର କିଅଣ ଅଛି। ଆରେ ମୋର ଉଭା ଯେତେ ପୋତା ସେତେ, କିନ୍ତୁ ସେଇଟା କୋଉଠି ପ୍ରଯୁଜ୍ୟ ଜାଣିଛନ୍ତି? ଉପର ମହଲାରେ। ତଳ ମହଲାରେ ଲୋକ ଯେ କେତେ କଷ୍ଟ ପାଆନ୍ତି ତଳ ମହଲା ଘର ଲୋକମାନେ କହିପାରିବେ। ଆଜ୍ଞା କଷ୍ଟ ତ କଷ୍ଟ, ଯଦି ଏଠି ପ୍ରାଣ ଯିବା ପାଇଁ କି ବାଧ୍ୟ କରାଯାଏ ତାହେଲେ ଆପଣ ଭାବନ୍ତୁ। ବୁଝିପାରିଲେନି ଆଜ୍ଞା? ଜଣେ ଭାଇନା ତାଙ୍କେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ହଁ, ଆଉ ତାଙ୍କେ ଏମିତି ଟର୍ଚର କଲେ, ଏମିତି ଟର୍ଚର କଲେ ତାଙ୍କେ ସୁଇସାଇଡ଼ କରିଦେଲେ। ଏବେ ଗୋଟେ ଗରିବ ଶ୍ରେଣୀର ଲୋକ ଯେତେବେଳେ ଚାକିରି କରି ନିଜର ଟୋଟାଲି ଫ୍ୟାମିଲି ଏକା ଚଳେଇବାର ତାଙ୍କେ ସୁଇସାଇଡ଼ କରି ମରିଯାଉଥିବେ, ତାଙ୍କ ଘର ଲୋକଙ୍କର ଅବସ୍ଥାଟା କିଅଣ ଥିବ? ଆଉ ତା ଉପରେ 9 ମାସର ଦରମା ବି ଦେଇନଥିବେ, ଖରାପରୁ ଖରାପ ବ୍ୟବହାର କରୁଥିବେ, ତାଙ୍କେ ମରିବେନି ଆଉ କିଅଣ କରିବେ? ଆଜ୍ଞା ଏ ଘଟଣା ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତରେ ଯାଉଥିବା ଗୋଟେ ଗାଁର। ତାଙ୍କର ଘର ଲୋକ କି ଅବସ୍ଥା ପଡ଼ିକି ଗଡ଼ି ଗଡ଼ି କାନ୍ଦୁଛନ୍ତି ଦେଖିଲେ ଆପଣଙ୍କ ଆଖିରେ ବି ଆଜ୍ଞା ଲୁହ ରହିବନି। ଆଜ୍ଞା ଯିଏ ଚାଲି ଯାଇଛନ୍ତି ତାଙ୍କର ନାଁ ହେଉଛି ପୁଲସ୍ତି ପ୍ରଧାନ। ତାଙ୍କେ ଏମିତି ଅବସ୍ଥା ହେଲେ ଯେ ସୁଇସାଇଡ଼ କରିବା ପାଇଁ ବାଧ୍ୟ ହୋଇଗଲେ, ଏ କଥା ତାଙ୍କ ଘର ଲୋକ କହୁଛନ୍ତି। କି ପଇସା ତମେ ପଇସା ପଇସା ହେଲେ ନର୍ସରୀରେ ଆଉ ତମକି ଛଡ଼ାଇରେ ଆଉ ଜଣଙ୍କୁ ରଖାଯିବ, ତମର ପଇସା ଏନ୍ଗା ନାଇଁ ମିଳେ। ଆଜ୍ଞା ଗାଳି କରବାରେ ଫରେଷ୍ଟର ତାକୁ ବହୁତ ବାଧିଲା। ମୁଁ ଏତେ 12 ଘଣ୍ଟା ଡ୍ୟୁଟି ଖଟି ଖଟିରେ 6:30 ରୁ 7 ବଜେ ଯେତେବେଳେ ଡ୍ୟୁଟି କରିରେ ଆସନ୍ତି ତାକୁ ପଇସା ନାଇଁ ଦେଲେ ଗାଳି କଲେ ବହୁତ ବାଧିଲା। ଆଉ ମା କିସ କହୁଛନ୍ତି, ନ ବାଧିଥିଲେ ଜଣେ କିଅଣ ସୁଇସାଇଡ଼ କରିଦେବ? ଭାବନ୍ତୁ ସକାଳୁ ରାତି ପର୍ଯ୍ୟନ୍ତ ଜଣେ ଖଟିବ, 9 ମାସ ଧରି ତାଙ୍କେ ଦରମା ଦେବେନି, ସେ ଲୋକ କେମିତି ବଞ୍ଚିବ? ଆଉ ତା ଉପରେ ଆହୁରି ଏତେ ଖରାପ କଥା କହିବେ, ଛି ଛାକର କରିବେ। ମୁଁ କହୁନି ଆଜ୍ଞା, ତାଙ୍କ ମାଇଗଣା ପିଲା କାନ୍ଦି କହୁଛନ୍ତି, ଶୁଣୁନାହାନ୍ତି? ବହୁତ ମାନେ ମେଣ୍ଟାଲ ପ୍ରେସର, ବହୁତ କଥା କୁହନ୍ତି, ବିଷ ଖାଇକି ମର, ତୁ ସିଆଣିଆ ନାଇଁ ବଗାଟା, ତୁ କ'ଣ ପାଇଁ ଏଇଟା କାମ କରୁଛୁ, ତୁ ଛାଡ଼ି ଦେ, ଏଣେ ତେଣେ ବହୁତ କଥା କହୁଥିଲେ। ଆଉ ତାପରେ ସେ ବିଷ ବି ଦେଇଥିଲେ ମୂଷ ମାରବା ଲାଗି, ସେ ବହୁତ ଅପମାନ କରିଥିଲା, ଅପମାନ ସୁରେ ସେଠି ବିଷ ଖାଇଦେଇଛି। ଆଉ ଆଜ୍ଞା ଯୋଉ କହୁଛନ୍ତି ବଗାଟା ବୋଇଲେ, ବଗାଟାକୁ ତୁମେ ରଖିଥିଲ କି? ତାଙ୍କେ ବା ସରକାର ରଖିଥିଲେ, ତୁମେ କିଏ କହିବା ପାଇଁ? ତୁମେ ଏତେ କାଢୁଆ, ହଁ, ଜଣକୁ ସୁଇସାଇଡ଼ କରିବା ପାଇଁ କହୁଛ? ଜାଣିଛୁ ତମ ନାଁରେ କେସ୍ ବି ହେଇପାରେ, ତମେ ଜଣକୁ ଉସ୍କେଇଛ ମରିବା ପାଇଁ, ଆଉ ସେ ଲୋକଟି ମରି ବି ଯାଇଛି। ନା ତମ ଦେହରେ କିଏ ମାତ୍ର ଆଙ୍ଗୁଳି ଲଗେଇ ପାରିବେନି, ତମେ ତ ବଡ ଅଫିସର ନା, ତମ ଉପରେ କେତେ ବଡ ବଡ ଲୋକ ହାତରେ ଥିବେ, ଡିଓଫ ଥିବେ, ତାଙ୍କ ଉପରେ ଆଉ କୋଉ ଅଫିସର ଥିବେ, ନାଇଁ କିଏ? ମୁଁ ସେ ରେଞ୍ଜର ସାର୍ଙ୍କୁ ଟିକେ ପଚାରିବି, ଆଜ୍ଞା ଆପଣ କୋଉ ଅଧିକାରରେ ଜଣଙ୍କୁ ଉସ୍କେଇଲେ ଯେ ତୁ ମରିଯା ବୋଲେ, କାହିଁକି ତାଙ୍କେ ଗାଳି ଦେଲେ, କାହିଁକି ତାଙ୍କେ ଏମିତି ବ୍ୟବହାର କଲେ ଯେ ତାଙ୍କେ ଆଜି ସୁଇସାଇଡ଼ କଲେ, କହିପାରିବେ? ଦରମା ଗୁଡ଼ାକ ଆମର ଗଭର୍ଣ୍ଣମେଣ୍ଟରୁ ଆସେ, ଡିଓଫ ଆମକୁ ଦିଅନ୍ତି, ଆମେ ତାପରେ ଯାହାର ଦରମା ଆସିଲା RTGSରେ ତାଙ୍କ ପାସବୁକ୍ରେ ଦରମା ଛାଡ଼ୁ, ଗଭର୍ଣ୍ଣମେଣ୍ଟ ଦେଲେ ଆମେ ଦରମା ଦେବୁ। ତାଙ୍କୁ ଚାକିରିରୁ ବାହାର କରିଦେବା ପାଇଁ କହିନି, ତାଙ୍କୁ କହିଲି ତାର ଯଦି ପେମେଣ୍ଟ ଦେବାର ଅଛି ତାହେଲେ ସେ କ'ଣ କଲା ନା, ୱାଚିଂ ବେଳକୁ ସେଲ୍ ଆବସେଣ୍ଟ ଥିଲା, ତାପରେ ମୁଁ ତାକୁ କହିଲି ତୁ ଯଦି ଚାକିରି କରିବୁ ତାହେଲେ ପରଫେକ୍ଟ କାମ କର, ଆଉ କିଛି ଅଧିକା କିଛି କୁହାହେଇନି, ତାକୁ ଗାଳି ବି କରାହେଇନି, ଖାଲି କହିଦେଲା ତୁ ଏଠି ଠିକ୍ ଟାଇମ୍ରେ ପହଞ୍ଚିକି ଠିକ୍ ଟାଇମ୍ ରହିବୁ, ଗାଈ ବାଛୁରୁ ଯେମିତି ନ ପଶିବା ସେଟା ଟିକେ ଦେଖାଚୁଖା କର, ଆଉ କିଛି ତାକୁ କୁହାହେଇନି। ମାନେ ଏତିକି କଥାରେ ଜଣେ ମରିଯିବ? ଆପଣଙ୍କୁ ଏତିକି କଥା କି କହିଲେ ଆପଣ ନିଜେ ଭାବିଲେ ଜଣେ ମରିଯିବ କି? ଆଉ ଘର ଲୋକ ଆପଣଙ୍କ ନାଁରେ କାଣ କହୁଛନ୍ତି ଯେ ଆପଣ ତାଙ୍କେ ଏମିତି କହିଛନ୍ତି ବୋଲି? ମରିବା କଥା ନ କହିଥିଲେ, ତାଙ୍କେ ସେତିକି ଟର୍ଚର ନ କରିଥିଲେ, ଆଉ ଯଦି ଆପଣ ଯୋଉ କହୁଛନ୍ତି ଡିଓଫ ପଇସା ଦେଲେ ଆପଣ ତାଙ୍କୁ ଟ୍ରାନ୍ସଫର କରିବେ, ମତେ ଟିକେ ପଚାରନ୍ତୁ, ପଚାରିକି ଟିକେ ଡିଓଫଙ୍କୁ କୁହନ୍ତୁ, ଆପଣ ବି କୁହନ୍ତୁ, 9 ମାସ ଦରମା ନ ନେଇକି ଆପଣଙ୍କ ଡିଓଫ ଚାକିରି କରିଛନ୍ତି ନା ଆପଣ ଚାକିରି କରିଛନ୍ତି? ତାଙ୍କର ଘର ଦ୍ୱାର ଅଛି ନା, ଗଛ ପତ୍ର ଟାଣିକି ଖାଇବେ, ଖାଇବା ତ ଖାଇବା ପାଇଁ ତ ଟଙ୍କା ଲୋଡ଼ା ନା, ସେଥିପାଇଁ ତ ସେମାନେ ଚାକିରି କରିଛନ୍ତି। ବା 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 ବା, ନା କ'ଣ ମୋର ଛୁଆ ଯାଇଛି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, 9 ମାସ ଦରମା ଦେବନି କହିଲେ ଭେଗା ମେଗା କହିକି ଗାଳି ଦେବ, ଆଉ ତାଙ୍କେ ସୁଇସାଇଡ଼ କରିବା ପାଇଁ କି ଉସ୍କେଇବ, ଆଉ ଉସ୍କେଇବାରେ ବି ସଫଳ ହେଇଯିବ। ମୁଁ ତୁମ ଡିଓଫ ସାର୍ କୁଆଡ଼େ ଗଲେ, ମୁଁ ତାଙ୍କେ ଟିକେ ପଚାରିବି। 9 ମାସ ଦରମା ପାଇନି ଆଉ ସେ ନିର୍ଯାତନା ଦେଉଥିଲେ, ଏ କଥାକୁ ମୁଁ ଅସ୍ୱୀକାର କରିବି, କାହିଁକି ନା ଆମର ଏ ବର୍ଷ ନୂଆ ପ୍ଲାଣ୍ଟେସନକୁ କୌଣସି ୱାଚର୍ ପ୍ରୋଭିଜନ୍ ପଇସା ଫଣ୍ଡ ବି ବର୍ତ୍ତମାନ ଯାଏ ରିଲିଜ୍ ହୋଇନି,
कि आमे ठीक से केबे भी से पैसा पत्र बाबद के अभियोग करनी जेते बेले भी अभियोग करथले से फॉरेस्ट गार्ड ताकू ते मैनेज करथले से नॉन ऑफिशियली जोटा दिया हितला हितला वर्तमान जे अमर सेनर वाचर प्रोविजन रो पैसा आसेनि टिके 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 रोंतु केबे अभियोग करनी बोधे आपण बे जानिथिबे गोटे छोट कर्मचारी टे आपण मानन को पाखरे पहुंची पारिबे ने आ पहुंचिले बे आपण तांका कथा सुनिबे नि आउ केण कहले से जो सार जणकर सब मैनेज कर दिंदे अरे मैनेज करन दिना पूरा मारी देले आमे ठीक से केबे भी से पैसा पत्र बाबद के अभियोग करनी जते बेले भी अभियोग करथले से फॉरेस्ट गार्ड ताकू ते मैनेज करथले मर्डर कर देले कथा रे उसके की तांके मर्डर कर देले आ मैनेज कोन करथले एते मैनेज करथले तांके 9 मास लेनी दरमा नै नांती मु भी आपन को पचर जे आपन बिना दरमा रे काम करछती आपन को जदी ऊपर ऑफिसर आपन को एमिति छी छी थू थू मे कुकुर भलिया व्यवहार करिवो आपन रो बंची परिबे घर लोक एपटे खाया मिलन थो पिला तैंरे कांदु थो माइगणा गुराल छाड़ू थो अफिश गुराल छाड़ू अंडरा पाखे पैसा ना बचे से आप हाथ से न मारिकी भी भात मारिदे आँचे आम ठीक से केबे भी से पैसा पत्र बाबद के अभियोग करनी जेते बेले भी अभियोग करथले से फॉरेस्ट गार्ड ताकू ते मैनेज करथले से नॉन ऑफिशियली जोटा दिया हितला हितला वर्तमान जे अमर सेनर वाचर प्रोविजन रो पैसा आसिनि एबे भी आसिनि कि केबे भी आसिबो सेइटा भी आपण जाननांती किंतु मु गोटे कथा बुझी परुनी जेते बेले एठी एते बड़ बड़ ऑफिसर माने एते एते टंका रखी चंदी जे तांको घर विजिलेंस पसिबा पई भी दलोडा पड़ी जाउची सेते बेले एठी गोटे परिवार खाइया को न पाए कि मर जाउची तार दरमा मिलुनी 9 मास धरी आ से को कोटी टंका मात्र दरमा पाउ नथिबे 8000 10000 12000 15000 टंका दरमा पाउथिबे से टंका भी तांको 9 मास धरी कि मिलुनी किंतु अमर एठी बड़ ऑफिसर माने सेतिके टंका गोटे गोटे चुटकी रे टेबल तळे नै जानती किंतु सेमन को पदे कहिबार कहार अधिकार नै दरकार पड़ले गेट आउट कर देबे बाहर जाओ बोले कह देबे आ देखैबी किमितिया बाहर जाई कि भाषा कहिछंती जणे सेमिति सरकारी चाकरी करथिबा मैडम देखैबी किंतु एबे मते खाली गोटे कथा कुहंतु जो भाई ने मरि गले तांको फैमिली को एबे चलेबो किए मरिबा पई कि उस्केइथिबा सारन को ऊपर रे पदक्षेप हबो केबे आउ एते दिन धरी टंका देई नांती आगु को भी अनिर्दिष्ट काल पई टंका केबे मिलिबो सार भी जान नांती सबरो जवाब मते दबो किए मते नुए तांको फैमिली को दबो किए आउ जो माने अपेक्षा करे के अछति जे आपण माने कियोन स्टेप नेबे सेमानो को जवाब दबो किए गाली करबारे फॉरेस्टर ताकू भौंतु बाधला मुए एते 12 घंटा ड्यूटी खटी खटी सकाळ 6-7 बजे जतबले ड्यूटी करि आसती ताकू पैसा नै देले गाली कले भौंतु बाधला आ बहुत माने मेंटल प्रेशर बहुत कथा कहती विष खाई मर तू सियाणिया नाई बगाटा तु कौन पाए काम कर तु छाड़ी दे एने तेने बहुत कथा कहते आपर से विष भी देते मूस मारवा लगे से बहुत अपमान करपमान सुरे से विष खाई आज मत खाली औषध दौती आ मत तो बेड़ा नाला जहाँ कर पुह जाणीजु आ मु तो औषध मारे बाया ढंग लगे से जबरदस्ती मत कहती औष ने तु मार ना तो वाचर छड़े देबू हेता करदेबू यहाँ पिस्थित आत कहला पैसा टंकाटे देवा को नहीं मोर तो एपटे ऋण भार बहुत हिसाब से अच्छी एपटे खटुची पुह कि मत टाटे भी मिलवाकू नहीं